ପୁଣି ଏକ ଘଟଣା ଘଟିଯାଇଛି ମାହାଙ୍ଗାରେ। ମାହାଙ୍ଗା ଥାନା ଅଧୀନସ୍ଥ ବେଢା ପଞ୍ଚାୟତରେ ସକାଳୁ ଏକ ଅଘଟଣା ଘଟିଯାଇଛି। କେନାଲ ଭିତରେ ସନ୍ଦେହଜନକ ଅବସ୍ଥାରେ ଏକ ମହିଳାଙ୍କ ମୃତଦେହ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନ୍ରେ ଯୋଡି ହୋଇଛନ୍ତି ଆମ ମାହାଙ୍ଗା ପ୍ରତିନିଧି। ଅତି ପୁଣି ଥରେ ଏକ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ କେନାଲରୁ ଉଦ୍ଧାର, ଏନେଇ କିଛି ସୂଚନା ଅଛି କି? ହଁ ଦେଖନ୍ତୁ ପ୍ରିୟଦର୍ଶନୀ, ଆଜି ସକାଳୁ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଭେଡା ପଞ୍ଚାୟତର। ଭେଡାର ଯୋଉ କେନାଲ ଅଛି, କେନାଲ ବନ୍ଧ କରରେ ବର୍ତ୍ତମାନ ମୃତଙ୍କ ଦେହ ପଡି ରହିଛି ସନ୍ଦେହଜନକ ଅବସ୍ଥାରେ। ପ୍ରିୟଦର୍ଶନୀ, ପ୍ରଥମେ ମୃତଦେହକୁ ଦେଖିଲେ କି? ବର୍ତ୍ତମାନ ସ୍ଥାନୀୟ ଲୋକ ଦେଖିଲା ପରେ ତାଙ୍କର ଘରକୁ ଖବର ଯାଇଥିଲା, ତାଙ୍କ ଘର ଲୋକ ଆସିକି ଶବ ଚିହ୍ନଟ କରିଥିଲେ। ପ୍ରିୟଦର୍ଶନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ନା ପହଞ୍ଚିନାହିଁ? ଖବର ମୁତାବକ ଯେତେବେଳେ ଆମେ ଯାଇଥିଲୁ ପୋଲିସ ଆସିକି ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ପୋଲିସ ବର୍ତ୍ତମାନ ଆସି ତଦନ୍ତ ଜାରି ରଖିଛି। ପ୍ରିୟଦର୍ଶନୀ, ଅସିଛି ମାହାଙ୍ଗାରେ ଡବଲ ମର୍ଡର, ତାପରେ ସନ୍ଦେହଜନକ ମୃତ୍ୟୁ, ପୋଲିସର ଅପାରଗତା ଉପରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହଁ ନିଶ୍ଚିତ, ଦେଖନ୍ତୁ ମାହାଙ୍ଗା ପୋଲିସ ଗୋଟେ ରୂପେ ଅପାରଗତା କହିଲେ ଅତ୍ୟୁକ୍ତି ହେବନି। ବାରମ୍ବାର ମାହାଙ୍ଗାରେ ଏଭଳି ଘଟଣା ଘଟୁଛି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍। ପ୍ରିୟଦର୍ଶନୀ, ଏନେଇ କିଛି ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି କି? ହଁ, ତାଙ୍କର ପରିବାର ଯିଏ ତାଙ୍କର ବାପାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ବାପା ଯାହା ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ତାଙ୍କର ସ୍ୱାମୀ ଚାଲିଗଲା ପରେ ସେ ଏକଲା ଘରେ ରହୁଥିଲେ, ତାଙ୍କର ଏକଲାର ସୁଯୋଗ ନେଇକି ଦୁଇ ତିନି ଜଣ ତାଙ୍କୁ ଦୁଷ୍କର୍ମ କରିକି ମର୍ଡର କରିଦେଇଛନ୍ତି ବୋଲି ତାଙ୍କ ବାପା ଯାହା ଅଭିଯୋଗ କରୁଛନ୍ତି। ପ୍ରିୟଦର୍ଶନୀ, ଧନ୍ୟବାଦ ଅତିଥି ଏନେଇ ଆମକୁ ସୂଚନା ଦେଉଥିବାରୁ। ଏ ଘରଟା ପ୍ରତିଷ୍ଠା କରାଗଲା ପରେ 3 ମାସ ହେଲା ସେ ଘରେ ରହୁଛି, ଏକୁଟିଆ ରହୁଛି। ରାତିରେ ତା ଦିହର ପୁଅ ଆସିକି ରାତିରେ ଶୁଏ, ମୁଁ ମଝିରେ ମଝିରେ ଆସିକିରି ବି ରହେ, 8 ଦିନ 15 ଦିନ 8 ଦିନ 10 ଦିନ ଆସିକିରି ରହେ, ତା ପାଇଁ ସଉଦାପତ୍ର ଆଣିଦିଏ। ତାର ଗୋଟିଏ ପୁଅ, ସେ ବାଙ୍ଗାଲୋରରେ ତାର ସ୍ତ୍ରୀ ସହିତ ରହୁଛି। ଏଇ 3-4 ମାସ ଘରେ ରହିଥିଲା କରୋନା ସମୟରେ, ତାପରେ ସେ ଘର ପ୍ରତିଷ୍ଠା କରିସାରିଲା ପରେ ସେ ଯାଇଛି, ଆଉ ସେ ଏକୁଟିଆ ରହୁଥିଲା। ସେ ବାହାରକୁ ଆସି କାଲି ଗାଁରେ ତାଙ୍କର ପ୍ରଶାସନ ହେଉଥିଲା, ସେଇ ସମୟ ସୁଯୋଗ ଦେଖି ସେ ବାହାରକୁ ଆସି ଲୁଗା ପାଲଟିକିରି, ଲୁଗା ଘରେ ବି ପଡ଼ିଛି, ଗ୍ରିଲ୍ ବାଟେ ଦେଖାଯାଉଛି, ଆଉ ସେ ବାହାରକୁ ଆସି ବାଲ୍ଟି ଥୁଆ ହେଇଛି, ଲାଟିନ୍କୁ ଝାଡ଼ା ଯାଇଛି। ସେଇ ସମୟରେ ତାକୁ ଆଟାକ୍ କରିଛନ୍ତି, ଆଣିକରି ତାକୁ ରେପ୍ କରି ଏଠି ମର୍ଡର କରିଛନ୍ତି, ଆଉ ତାକୁ ମାଟି ଭିତରେ ପୋତି ଦେଇଛନ୍ତି ତା ମୁହଁଟା ପୁରାପୁରି।